ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ପଞ୍ଚାୟତର ବାବଲପୁରସ୍ଥିତ ଦେଶରେ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଗତ 22 ମାର୍ଚ୍ଚ 2020 ମସିହାରୁ ନିରବଚ୍ଛିନ୍ନ ଭାବରେ ମହାମାରୀ କରୋନାକୁ ପରାହତ କରିବା ନିମନ୍ତେ ଆୟୋଜିତ ହେଉଥିବା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର 550ତମ ଦିବସର ସମୀକ୍ଷା ବୈଠକ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନ ପକ୍ଷରୁ ପ୍ରତି 25 ଦିନରେ ଏହି କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଥିବା ବେଳେ ଆଜି ତାହା 22ତମ ଦିବସରେ ପହଞ୍ଚିଛି। ଏହି ଅବସରରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଦଶରଥପୁର ବ୍ଲକର ଅର୍ଦ୍ଦା ଓଳିଆଠାରେ ଆୟୋଜିତ ସାନ୍ଧ୍ୟ ଅଧିବେଶନର ସମୀକ୍ଷା ବୈଠକରେ ସଚେତନତା କାର୍ଯ୍ୟକ୍ରମର ନିଷ୍ପାଦକ ମାଷ୍ଟର ମିହିର କୁମାର, କଳାକାର ପ୍ରଭାସ କୁମାର, ସାମ୍ବାଦିକ ନିହାର ରଞ୍ଜନ ସାମଲ, ଶ୍ରୀମତୀ ତୁଳସୀ ମଲ୍ଲିକ, ଶ୍ରୀମତୀ ଅର୍ଚ୍ଚନା ଜେନା ଆଦି ଯୋଗଦାନ କରି ଦୀର୍ଘ 550 ଦିନ ଧରି ଦେଶର ବିଭିନ୍ନ ଅଞ୍ଚଳରେ ନିରବଚ୍ଛିନ୍ନ ଭାବରେ କରାଯାଇଥିବା କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଦୀର୍ଘ 550 ଦିନ ଧରି ଫାଉଣ୍ଡେସନ ସାରା ଭାରତବର୍ଷରେ ନିରବଚ୍ଛିନ୍ନ ଭାବରେ ସାଧାରଣ ଜନତାଙ୍କୁ ମହାମାରୀ କରୋନା ସମ୍ପର୍କରେ ସଚେତନ କରିବା ସହ ଗରିବ, ଅସହାୟ, ପାଗଳା ପାଗେଳି, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ, ରାସ୍ତାକଡ଼ ଆଦିରେ ଜୀବନ କାଟୁଥିବା ବ୍ୟକ୍ତିଙ୍କୁ କିଭଳି ଭାବରେ ବସ୍ତ୍ର, ରାସନ ସାମଗ୍ରୀ, ଆର୍ଥିକ ସହାୟତା, ଶୁଖିଲା ଓ ରନ୍ଧା ଖାଦ୍ୟ, ମାସ୍କ, ସାବୁନ, ସାନିଟାଇଜର, ଓଆରଏସ୍, ହ୍ୟାଣ୍ଡ ଗ୍ଲୋଭ୍ସ ଆଦି ଯୋଗାଣ କରିଆସିଛି, ସେ ସମ୍ପର୍କରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିବା କାର୍ଯ୍ୟକ୍ରମର ସ୍ଥାନୀୟ ମଙ୍ଗଳପୁରଠାରେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ପ୍ରକଳ୍ପ dolphin dance school and group ମାଧ୍ୟମରେ କିଭଳି ଭାବରେ ମହାମାରୀ କରୋନା ସମ୍ପର୍କରେ ଲୋକମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଇଥିଲା, ସେ ସମ୍ପର୍କରେ କଳାକାର ରକି ଦାସ, ନୀଳିମା ମଲ୍ଲିକ, ବର୍ଷାରାଣୀ ମାଝୀ, ଦେବସ୍ମିତା ଜେନା, ନିର୍ମଳ ଜେନା, ଅଞ୍ଜଳି ଦାସ, ଲକ୍ଷ୍ମୀପ୍ରିୟା ଦାସ, ଜେବି କୃଷ୍ଣ ମୟୂରିକା ବେହୁରିଆ, ବିଶ୍ୱଜିତ ଦାସ, ରୁଦ୍ର ପ୍ରକାଶ ଦାସ, ବିକାଶ ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ରାଜକୁମାର ଦାସ, ଭାଗବତ ମଲ୍ଲିକ, ନିହାର ରଞ୍ଜନ ମଲ୍ଲିକ, ଧ୍ରୁବଚରଣ ଜେନା, ଶଶିକାନ୍ତ ପଣ୍ଡା, ମିଲନ ନାୟକ ଆଦି ଆଲୋଚନା କରିଥିଲେ। ଏହି ସାନ୍ଧ୍ୟକାଳୀନ ସମୀକ୍ଷା କାର୍ଯ୍ୟକ୍ରମରେ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ରଞ୍ଜିତା ରାଉତ, ଶିବପ୍ରସାଦ ବିଶ୍ୱାଳ, ସୁମି ବିଶ୍ୱାଳଙ୍କ ସମେତ ଅର୍ଦ୍ଦା ଓଳିଆ ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।